ସମସ୍ତଙ୍କୁ ନମସ୍କାର। ଆଉ ଏକ ମଜାଦାର, ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କ'ଣ ମନୁଷ୍ୟ ସତରେ କୁକୁର ହୋଇପାରେ? କ'ଣ ବର୍ତ୍ତମାନ ଆମର ବିଜ୍ଞାନ ଏତେ ଉନ୍ନତ କରିଦେଲାନି ଯେ ମନୁଷ୍ୟକୁ କୁକୁରରେ ପରିଣତ କରିଦେଇପାରେ? ହଁ ଆଜ୍ଞା, ଆପଣମାନଙ୍କର ମୋବାଇଲକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଏ ଭିଡ଼ିଓ ପଳେଇ ଆସିଥିବନି ଯେ ଜଣେ ଜାପାନର ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଜଣେ କୋଟିପତି ବ୍ୟକ୍ତି 220 କୋଟି ଟଙ୍କା ଖର୍ଚ୍ଚ କରି ନିଜକୁ କୁକୁରରେ ପରିଣତ କରିଦେଲେ। କିନ୍ତୁ ଆପଣ ଜାଣିଛନ୍ତି ଏ ଭିଡ଼ିଓର ସତ୍ୟତା କେତେ? କ'ଣ ସତରେ ଜଣେ ବ୍ୟକ୍ତି ମଣିଷର କୁକୁର ହୋଇଗଲା? ନା, ପ୍ରକୃତରେ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ, ଅର୍ଦ୍ଧ ସତ୍ୟ। କ'ଣ ଅର୍ଦ୍ଧ ସତ୍ୟ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ପ୍ରକୃତରେ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁଟାକି ମନୁଷ୍ୟର କୁକୁର କୁକୁର ହୋଇଯିବା ଭିଡ଼ିଓଟା, ପ୍ରକୃତରେ କ'ଣ ନା ଟୋକୋ ନାମକ ଜଣେ ଜାପାନର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯିଏକି ସୋସିଆଲ ମିଡ଼ିଆରେ ଭିଡ଼ିଓ ତିଆରି କରନ୍ତି, ତାଙ୍କର, କୌଣସି କୋଟିପତିଙ୍କର ନୁହଁ। ଏ ଟୋକୋ ନାମକ ବ୍ୟକ୍ତି କିଏ, ସେ ପ୍ରକୃତରେ ଦେଖିବାକୁ କେମିତି, ବର୍ତ୍ତମାନ ସୁଦ୍ଧା କେହି ଜାଣନ୍ତିନି। କାରଣ ସେ ତାଙ୍କ ମୁହଁକୁ କେଉଁଠି ମଧ୍ୟ ରିଭିଲ୍ କରିନାହାନ୍ତି। କୌଣସି ସୋସିଆଲ ମିଡ଼ିଆ ନାହିଁ, କୌଣସି ଫଟୋ ନାହିଁ। ସେ କେବଳ ସୋସିଆଲ ମିଡ଼ିଆରେ ନିଜର ଫଟୋ, ନିଜର ଏ ଯେଉଁ ବିଭିନ୍ନ କଷ୍ଟ୍ୟୁମରେ ଫଟୋ ଅପଲୋଡ଼ କରନ୍ତି। ଏବଂ ଏ ଯେଉଁ ଟୋକୋ ନାମକ ଯେଉଁ ବ୍ୟକ୍ତି ଥିଲେ, ଇଏ କ'ଣ କରିଥିଲେ? ଗୋଟେ ହାଇପୋ ରିଏଲିଷ୍ଟିକ୍ ଆନିମଲ୍ କଷ୍ଟ୍ୟୁମ୍ ବା ଏ ଯେଉଁ ହାଇପୋ ରିଏଲିଷ୍ଟିକ୍ ମାନେ ସମ୍ପୂର୍ଣ୍ଣ ଆନିମଲ୍ ଭଳି ଦେଖାଯାଉଥିବା କଷ୍ଟ୍ୟୁମ୍, ଯେଉଁଟାକି ଡଗ୍ ଭଳି ଦେଖାଯାଉଥିଲା, କୁକୁର ଭଳି ଦେଖାଯାଉଥିଲା, ସେ କଷ୍ଟ୍ୟୁମ୍ଟାକୁ ତିଆରି କରିଥିଲେ। ସେ କଷ୍ଟ୍ୟୁମ୍ଟା ଅପ୍ ଟୁ ସେ 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ସେଠିକାର ଗୋଟେ ମିଡ଼ିଆ, ସେଠିକାର ଗୋଟେ ମଡେଲିଂ କମ୍ପାନୀ ଅଛି, ଯିଏକି ମଡେଲିଂ ଷ୍ଟୁଡ଼ିଓ ଅଛି, ଜେପେଟ୍ ନାମକ। ସେ ଜେପେଟ୍ ନାମକ ଯେଉଁ ମଡେଲିଂ ଷ୍ଟୁଡ଼ିଓ ଅଛି ଜାପାନର, ସେ ତିଆରି କରିଥିଲେ। ଏବଂ ସେ କ'ଣ କରିଥିଲେ ନା, ସେ ଯେଉଁ କଷ୍ଟ୍ୟୁମ୍ଟାକୁ ପିନ୍ଧିକରି ଗୋଟେ ପାର୍କରେ ବୁଲାବୁଲି, ପାର୍କରେ ଅନ୍ୟ ଗୋଟେ କୁକୁର ସହିତ ମିଶିକରି ସେ କ'ଣ କରିଥିଲେ? ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରାଗଲା ଏବଂ ହୁକ୍ ଲେଖା ହେଇଗଲା ଯେ ମନୁଷ୍ୟ ଜଣେ, ଜାପାନର ଜଣେ କୋଟିପତି 220 କୋଟି ଟଙ୍କା ଖର୍ଚ୍ଚ କରିକି ମଣିଷର କୁକୁର ହେଇଗଲା। କିନ୍ତୁ ପ୍ରକୃତରେ ଏ ଘଟଣାଟି ହେଉଛି ଅର୍ଦ୍ଧସତ୍ୟ, ଯେଉଁଥିରେ ଟୋକୋ ନାମକ ଜଣେ ବ୍ୟକ୍ତି କେବଳ ଗୋଟେ ଡଗ୍ କଷ୍ଟ୍ୟୁମ୍ ପିନ୍ଧିକରି କେବଳ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକୁ ଆମେ ମିସ୍ ଇନଫର୍ମେସନ୍ ଭାବରେ ତାକୁ ସ୍ପ୍ରେଡ୍ କରୁଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ। Till then, stay tuned. Thank you.